नमस्कार ओडिशा प्राइम बुलेटिन को स्वागत करुच्छे मुफी ओडिशा प्राइम बुलेटिन रे दिन तमाम गुरुत्वपूर्ण खबर रही है सब तमाम खबर पर आलोचना करवा कि नजर पकड़ आज प्रथम खबर पर आसवा प्रथम खबर को बात्या छुईबनी ओडिशा तेब यार प्रभाव में वर्षा हेबो एवं सेथिरु फसल रक्षा लागि सतर्क रहिबाकु पड़िबो संभाव्य बात्या बुलबुल को नहीं भारतीय पाणिपाग विभाग यही सूचना देछेंती यही सूचना आधार रे एसआरसी मध्य सूचना देछेंती और से कहिछेंते पारादीप ठारु 700 किलोमीटर दूर रे बात्या बुलबुल एबे केंद्रीभूत होउछि उत्तर पश्चिम उत्तर एवं उत्तर पश्चिम दिगरे गति करी यहा पश्चिमबंग एवं बांग्लादेश को मुहाउछि और यहा ओडिशा उपकूलठू 110 किलोमीटर दूर रे स्थलभाग अतिक्रम करिवार संभावना रहिछि तेणु आसंता काली सुधा समस्त मत्स्यजीवी समुद्र रु फेरी आसंतु बोली सूचना देछेंती आउ केही मत्स्यजीवी समुद्र को न जिबा पई मध्य परामर्श देछेंती तेबे बात्या ओडिशा पाख दे गला बेले पवन रो वेग 80 रु 90 किलोमीटर रहिबो बात्या बुलबुल ओडिशा पाख दे पश्चिमबंग गला बेले ओडिशा रे वर्षा मध्य आरंभ होइजिबो 8 9 एवं 10 तारिख रे अधिक वर्षा हेबो जगतसिंहपुर कटक पुरी केन्द्रापड़ा बालेश्वर जाजपुर मयूरभंज जिले में वर्षार मध्य चेतावनी दीजिए एनडीआरएफ और ओड्राफ टीम को यह सब जिला सजग रही निर्देश दीजिए समुद्र भितर को 19,653 डंगा जाता है से 19,641 बोट एवं फेरी आसी बात्यार बेग बढ़ुच कचा घर और विद्युत खुंटी उपर नजर रखी 10 पवन प्रभाव कम तेज प्रधानमंत्री कार्यालय वीडियो कॉन्फ्रेंस माध्यम से मुकाबला नहीं समीक्षा कर ओडिशा पश्चिमबंग और आंडामान निकोबर अधिकारी आलोचना चली तेज बैठक में गृह सचिव संजीव चोप्रा एसआरसी विके जेना और पाणीपाग निर्देशक एचआर विश्वास उपस्थित थे दिन धरी जो संभाव्य बात्या संपर्क में आलोचना करुछे आज से जो गत काली बे ऑफ बेंगल रे डीप डिप्रेशन भाव थिला आज जहाँ खबर अच्छी इज इंटेंसिफाइड इनटू ए साइक्लोनिक स्टॉर्म बर्तमान ता गोटे बात्यार रूप नहीं बुलबुल साइक्लोनिक स्टॉर्म बर्तमान आज सका 5:30 बेलू पारादीप्र दक्षिण दक्षिण पूर्व दिगरे 700 किलोमीटर दूर अवस्थापित अच्छे एंड तेई जो वर्तमान जो बात्याटी अच्छी यहाँ सीभीयर साइक्लोनिक स्टॉर्म को कन्वर्ट हो इन नेक्स्ट 24 आवर्स कन्वर्ट होवार संभावना अच्छे भेरी सीभीयर साइक्लोनिक स्टॉर्म हो नॉर्थ नॉर्थ वेस्ट वार्ड उत्तर उत्तर पश्चिम दिगरे गति कर पश्चिमबंग एवं बांग्लादेश कोस्ट जो साइक्लोन रो जो ट्रैक भारतीय पाणिपाग केंद्र जो ताको पूर्वानुमान करुछे ता अनुसार यह पश्चिमबंग बांग्लादेश उपकूल आड़कू जाउछे ओडिशा कोस्ट रु तार डिस्टेंस जो रहिबो सेटा होजी पारादीप पाखरु 9 तारीख दिन संध्या बेलू एक्सपेक्टेड पारादीप टू तार डिस्टेंस रहिबो 138 किलोमीटर एवं गोपालपुर 347 किलोमीटर पूर्व दिगरे रहिबो धामरा पाखरु 149 किलोमीटर 10 तारीख संध्या बेलू धामरा टू 149 किलोमीटर पूर्व रे सेटा रहिबो तेणु वर्तमान सुधा जहाँ तथ्य होची एहा ओडिशा उपकूल को छुईबार आउ संभावना नाही एहार प्रभाव रे 9 तारीख एवं 10 तारीख आमर जो कोस्टल डिस्ट्रिक्ट अच्छे नॉर्थ कोस्टल डिस्ट्रिक्ट गुड़िक लाइट टू मॉडरेट रेनफॉल हम बोले पूर्वानुमान करा जाइछे माने आउ सही समय रे बेग माने 50 किलोमीटर रु 70 किलोमीटर 9 10 तारीख दिन भीतर मैक्सिमम 50 किलोमीटर रु 70 किलोमीटर बेग रही पारे पवन बेग रही पारे जेहेतु वर्षा हबार संभावना अच्छे कृषि विभाग जो देछि जारी करछि निर्देशनामा जारी करछि जे क्रॉप को पंचायत ये समय अदिनिया वर्षार से आडभाइजरीटा को वर्तमान जिला स्तर में आहरी व्यापक भाव में चाषी मान जनवाई कहुई से अलरेडी कृषि विभाग कर्मचारी माने एवं जिला प्रशासन अधिकारी माने वर्तमान आपको विशेष ध्यान देवाई से दिगरे कार्य आरंभ हो गजपति जिला अड़बा मोहना थाना पुलिस और अबकारी विभाग पक्षर मंगलवार और बुधवार दुई दिन भितर अंतरवा पुरुणा साई निकट और मोहना थानार केतरंग रुआंब जंगल जमीगुड़िक चढ़ाव कर 148 एकर जमी में चाष कर गंजे गछ को नष्ट कर गजपति जिलापा अनुपम शाह और एसपी सारा शर्मा निर्देश क्रमे उक्त अंचल गंजे चाष नष्ट चढ़ाव कर
ଏଥିରେ 2,77,000 ଗଞ୍ଜେଇ ଗଛ କାଟି ପୋଡ଼ି ନଷ୍ଟ କରାଯାଇଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ 27 କୋଟି ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ଏସ୍ଡିପି ଅଶୋକ ମହାନ୍ତି ସୂଚନା ଦେଇଛନ୍ତି। ତେବେ ଅଞ୍ଚଳରେ ପ୍ରଶାସନ ଦ୍ୱାରା ଏତେ ପରିମାଣରେ ପ୍ରତିବର୍ଷ ଗଞ୍ଜେଇ ଗଛ ନଷ୍ଟ କଲା ପରେ ମଧ୍ୟ ଗଞ୍ଜେଇ ଚାଷ ଦ୍ୱାରା ଅଧିକ ଲାଭ ପାଉଥିବା ଚାଷୀ ଏହି ଚାଷକୁ ଛାଡ଼ି ପାରୁନାହାନ୍ତି, ଯାହାକି ପ୍ରଶାସନ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଆଜି ସକାଳ 9:30 5 ପର୍ଯ୍ୟନ୍ତ ଗୋଟେ ଜଏଣ୍ଟ ଏକ୍ସାଇଜ ଏବଂ ଫରେଷ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଯେଉଁ ଇଲିଗାଲ କଲ୍ଟିଭେସନ ଅଫ୍ ମାନ୍ଦ ପ୍ଲାଣ୍ଟସ ଉପରେ ରେଡ୍ ହେଇଥିଲା। ଏହା ହେଇଥିଲା ନିଜିମା ଗାଁ ଆଉ ରୁଆମ ଗାଁ ମଧ୍ୟରେ ଥିବା ଯେଉଁ ହିଲ୍ ଟେରେନ୍ ସେଥିରେ ରେଡ୍ କରାଯାଇଥିଲା। ଏହା ଆମର ଏସ୍ପି ଗଜପତି ସରସର ମ୍ୟାଡ଼ାମ ଏବଂ କଲେକ୍ଟରଙ୍କ ଆଦେଶ ମୁତାବକ ଏହି ରେଡ଼ଟା ଅର୍ଗାନାଇଜ କରାଯାଇଥିଲା। ଏଥିରେ ଆମେ ଆଜି ପ୍ରାୟ 76.5 ଏକର ଜମି ଜାଗା ଉପରେ ଚାଷ ଯେଉଁ ହେଇଥିଲା ଜମି ଇଏ ଗଛ ଗଣ୍ଡେଇ ଗଛ ତାକୁ ଆଜି ଆମେ କାଟିକି ନଷ୍ଟ କରାହେଇଛି ନିଆଁ ଲଗେଇକି, ଏବଂ ଏହାର ମୂଲ୍ୟ ପ୍ରାୟ 15.3 କୋଟି ଟଙ୍କା ହେବ। ଆଉ ଏହା 153,000 ଗଛକୁ ଆଜି ଆମେ କାଟି ଧ୍ୱଂସ କରିଛୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଏବଂ ତହସିଲଦାର ମୋହନାଙ୍କ ଉପସ୍ଥିତିରେ କରାଯାଇଛି। ଅର୍ଦ୍ଧନଗ୍ନ ଅବସ୍ଥାରେ ଯୁବତୀ ଉଦ୍ଧାର। ଭୁବନେଶ୍ୱର ଖୋର୍ଦ୍ଧା ଏକ କାର୍ରେ ଲିଫ୍ଟ ମାଗି ଆସୁଥିବା ବେଳେ ତାଙ୍କୁ ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର ଶିଳ୍ପାଞ୍ଚଳ ଫାଣ୍ଡି ଅଧୀନରେ ଥିବା ଜେମାଦେଇ ଶ୍ମଶାନ ନିକଟରେ ଉକ୍ତ କାର୍ରେ ଥିବା ଦୁର୍ବୃତ୍ତମାନେ ଫିଙ୍ଗି ଦେଇ ଚାଲିଯାଇଥିବା ଜଣାପଡ଼ିଛି। ତେବେ ଯୁବତୀଙ୍କୁ ସ୍ଥାନୀୟ ଲୋକେ ଅର୍ଦ୍ଧନଗ୍ନ ଅବସ୍ଥାରେ ଉଦ୍ଧାର କରି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଘଟଣା ସମ୍ବେଦନଶୀଳ ଥିବାରୁ ମେଡିକାଲରେ ଖୋର୍ଦ୍ଧା ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ କରୁଛନ୍ତି। ହଁ, ମୁଁ ଅବିକା ଥିଲି ଆମର ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ମିଟିଂରେ ସ୍ପେଶାଲ ସର୍କିଟ ହାଉସ୍ ଭୁବନେଶ୍ୱରରେ। ଏହି ସମୟରେ ମୋତେ CDMO ଖବର ଦେଲେ, ଯେଉଁ ଘଟଣାଟା ଆପଣ କହୁଛନ୍ତି, ଗୋଟେ ଝିଅଟେ ଏମିତି ପଡ଼ିଥିଲା ରାସ୍ତା କରେ, ତାକୁ ଆମର ନେଇକି ଆସିଛନ୍ତି ଫାୟାର ଷ୍ଟେସନ ବାଲା। ସେହି ଅନୁସାରେ ତାଙ୍କର ଖବର ପାଇକି ମୁଁ ଆମର IIC ଖୋର୍ଦ୍ଧା ଟାଉନକୁ ପଠାଇଲି, ଏବଂ ମୁଁ ବି ସେଠୁ ଆସି ଏବେ ପହଞ୍ଚିଲି। ଇଏ ବର୍ତ୍ତମାନ ଦେଖିଲୁ ଯେ ଯେଉଁ ପୀଡ଼ିତା ଯିଏ ଅଛନ୍ତି ଆମ କାଜୁଆଲିଟି ଟ୍ରିଟମେଣ୍ଟରେ, ସେ କାନ୍ଦୁଛନ୍ତି, କିଛି କହିପାରୁନାହାନ୍ତି, ତାଙ୍କ ମାନସିକ ମାନେ ଏପର୍ଯ୍ୟନ୍ତ ଠିକ୍ ଆସିନି, କିନ୍ତୁ ସୁସ୍ଥ ଅଛନ୍ତି। ଏବଂ ସିଏ ଖାଲି ଜାଣିବାକୁ ପାଇଲି ସେ ଝିଅର ଘର ହେଲା ଗଣିଆ ଅଣ୍ଡର ନୟାଗଡ଼ ଡିଷ୍ଟ୍ରିକ୍ଟ, କିନ୍ତୁ ରହୁଛି ଖୋର୍ଦ୍ଧାରେ, ବୟସ ପ୍ରାୟ 30+ ହେବ। ସିଏ ଆଜି କ'ଣ ଯାଇଥିଲେ ଭୁବନେଶ୍ୱରରେ, ସେ ଖଣ୍ଡଗିରିରୁ ଆସିଲା ବେଳେ କ'ଣ ଗୋଟାଏ ଘଟଣା ହେଇଛି ଏତିକି, ଆଉ ସିଏ କହିପାରୁନାହାନ୍ତି। ସେଥିପାଇଁ ଆମେ ଖଣ୍ଡଗିରି ଛକରୁ ଯେତେବେଳେ ଆସିଲା ବେଳେ ଗୋଟେ କ'ଣ ଘଟଣା ହେଇଛି ବୋଲି ଶୁଣିଲି, ବର୍ତ୍ତମାନ ମୁଁ ଖବର ଦେଇଛି ଖଣ୍ଡଗିରି IIC, ସିଏ ଆସିଲା ପରେ ଆମେ ତାର ସିଏ ବି ସୁସ୍ଥ ହେଲା ପରେ ଆମେ ତାଠୁ ଷ୍ଟେଟମେଣ୍ଟ ନେଲା ପରେ କ'ଣ ହେଇଛି ଡିଟେଲ୍ସ ଆମେ କହିପାରିବା ନାହିଁ ବର୍ତ୍ତମାନ। ବୟାନ ମୋ ପାଖରେ, ମୁଁ ତ ନିଜେ ଯାଇଥିଲି ଆପଣଙ୍କ ଆଗରେ ଗଲି ତାକୁ IIC ସହିତ, ଆମର ଲେଡ଼ି ଅଫିସର ବି ଅଛନ୍ତି, ସିଏ ବର୍ତ୍ତମାନ ମାନେ ଖାଲି କାନ୍ଦୁଛି, ଆଉ ତାକୁ ଅବିକା ଆମେ ଟିକେ ଖାଦ୍ୟ ପାନୀୟ ଦେଇଛୁ, ଟିକେ ଭଲ ହେଇଗଲା ପରେ ସୁସ୍ଥ ହେଲା ପରେ ତାର ମାନସିକ ସନ୍ତୁଳନ ଯେତେବେଳେ ଠିକ୍ ହେଇଯିବ ତାକୁ ପୁରା ପଚାରିକି ଆମେ ତାର ଷ୍ଟେଟମେଣ୍ଟ ନେବୁ, ଏବଂ ତାର ଷ୍ଟେଟମେଣ୍ଟକୁ ଆଧାର କରି ଯେଉଁଠି ଘଟଣା ହେଇଥିବ ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। ସାମ୍ନା ଆଉ ଗୋଟେ ଆକ୍ସିଡେଣ୍ଟ ଗୋଟେ ଲେଡ଼ିଜ୍କେ ପଡ଼ିଛି ଅବସ୍ଥାରେ, ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମର ଯାଇକି ନେଇକି ପହଞ୍ଚିଲୁ, ଏବଂ ସେ ଝିଅଟିକୁ ଆଣିକି ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଛାଡ଼ିଲୁ। ସେ କ'ଣ କହୁଥିଲା, ତା କଣ୍ଡିସନ କ'ଣ ଥିଲା ଆପଣଙ୍କ ଝିଅକୁ ଆମେ ଆଣିଲା ବେଳେ ତ କାନ୍ଦୁଥିଲା ଖାଲି, ଆଉ କିଛି ଅମୁଖ ସେଟା କହିନି, ତାପରେ ଆମେ ଡକ୍ଟର ହ୍ୟାଣ୍ଡଓଭର କରିଦେଲୁ ଆଉ ଡକ୍ଟର ସେ ରଖିଛନ୍ତି ଆଉ। ସେ ଝିଅର କେମିତି ଥିଲା, ତାର କଣ୍ଡିସନ କ'ଣ ଥିଲା, ତା ଫିଜିକାଲ? ଆମେ ଗଲାବେଳକୁ ସେ ଝିଅଟି ପଡ଼ିଥିଲା ଅଧ ମାନେ ଡ୍ରେସ୍ ଫ୍ରେସ୍ ଟିକେ ଲୁଜ୍ ଥିଲା ଭଳିଆ ଥିଲା, ପଡ଼ିଥିଲା କିନ୍ତୁ ଝିଅଟି ପବ୍ଲିକ ଗ୍ୟାଦରିଂ ହେଇଥିଲେ, ଏବଂ ପବ୍ଲିକ ଉଠେଇ ତା ପାଣି ଫାଣି ମଣ୍ଡେଇ ଛାଡ଼ୁଥିଲେ, ତାପରେ ଆମକୁ ଛାଡ଼ିଲେ ଆମେ ତାକୁ ଧରିକି ପଳାଇଲୁ ଷ୍ଟେସନ ଦ୍ୱାରା ଆଣିକି ଗାଡ଼ିରେ ପଳାଇ ଆସିଲୁ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନାଠାରୁ 3 କିଲୋମିଟର ଦୂରରେ ଥିବା ଗନିପୁର ଛକରେ 2 ମୋଟରସାଇକେଲ ମୁହାଁମୁହିଁ ଧକାଇବା ଫଳରେ ଜଣେ ଗାଡ଼ି ଚାଳକ ଗୁରୁତର ହୋଇଥିବା ବେଳେ ବୈପାରିଗୁଡ଼ା ମେଡିକାଲରୁ ଜୟପୁର ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ ବୈପାରିଗୁଡ଼ାଠାରୁ ଗୋଟିଏ ବାଇକ୍ରେ ଟାଙ୍ଗିନଗୁଡ଼ାଠାରେ ରହୁଥିବା ପୁରୁଣା ସେଠୀ ଭତ୍ର ନାମକ ଜଣେ ଶିକ୍ଷକ ନିଜ ଝିଅକୁ ବୈପାରିଗୁଡ଼ା ଆଦର୍ଶ ବିଦ୍ୟାଳୟରୁ ନିଜ ଘର ଟାଙ୍ଗିନଗୁଡ଼ାକୁ ଯାଉଥିବା ବେଳେ ଗନିପୁର ଛକରେ ବିପରୀତ ଦିଗରୁ ଗୋଟିଏ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଆଖପାଖ ଲୋକେ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସ ଦ୍ୱାରା ଗୁରୁତର ବ୍ୟକ୍ତିଙ୍କୁ ବୈପାରିଗୁଡ଼ା ମେଡିକାଲକୁ ଆଣିଛନ୍ତି। ବୌଦ୍ଧ ଜିଲ୍ଲାରେ ନିମ୍ନମାନର ରାସ୍ତା କାମ ସହ ଲକ୍ଷ ଲକ୍ଷ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା ମହାକୁମଠାରୁ ମାତ୍ର 2 କିଲୋମିଟର ବୁଟୁପାଳିଠାରୁ ପଥେଇକୁ ଯାଇଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତାର ଯାହାକି ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କାର କାମ ହେଉଥିବା ସତ୍ତ୍ୱେ କାମ ଏତେ ନିମ୍ନମାନର ହୋଇଛି ଯେ ରାସ୍ତାରେ ସାଧାରଣ ସାଇକେଲଟିଏ ଗଲେ ମଧ୍ୟ ମାଟି ଉଠିଯାଉଛି। ଏ କାମରେ କୋଟି କୋଟି ଟଙ୍କା ହେରଫେର ହୋଇଛି। ତେବେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ହେଉ କିମ୍ବା ଅନ୍ୟ ଜିଲ୍ଲା ହେଉ, ସବୁଠି ବିଭିନ୍ନ ଚିଟ୍ଫଣ୍ଡ ଦ୍ୱାରା ଜମାକାରୀମାନେ ହଇରାଣ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ପ୍ରଥମେ ସେଭେନ୍ ହିଲ୍ସ, ଗ୍ରୀନ୍ ଇଣ୍ଡିଆ, ଅର୍ଥତତ୍ତ୍ୱ, ଏଗ୍ରିଗୋଲ୍ଡ, ସେସ୍ୱର ଭଳି ଠକାମୀ ସଂସ୍ଥାଗୁଡ଼ିକ ଜମା କରିଥିବା ଜମାକାରୀମାନଙ୍କ ଟଙ୍କା ହଡପ କରିଥିବା ବିଭିନ୍ନ ସମୟରେ ଅଭିଯୋଗ ହୋଇଛି। ଜମାକାରୀମାନେ ବାରମ୍ବାର ରାଜ୍ୟ ସରକାରଙ୍କୁ ବିଭିନ୍ନ ମାଧ୍ୟମରେ ଅଭିଯୋଗ କରିଆସିଛନ୍ତି, ମାତ୍ର କୌଣସି ଫାଇଦା ପାଇନାହାନ୍ତି। ସେପରି ବିନୋଦିନ ଚିଟ୍ଫଣ୍ଡ ସଂସ୍ଥା ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ପାତ୍ରପୁର, ତୁମ୍ବା, ଜରଡ଼ା, ସୁରଙ୍ଗୀ ଆଦି ଗରିବ ଆଦିବାସୀ ଲୋକଙ୍କର କୋଟି କୋଟି ଟଙ୍କା ଆତ୍ମସାତ କରିଛି। ଜମି ବିକି ସେଠାକାର ଲୋକେ ଏହି ଚିଟ୍ଫଣ୍ଡ ସଂସ୍ଥାରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଥିଲେ। ବର୍ତ୍ତମାନ ଟଙ୍କା ମିଳୁନାହିଁ କି ଚାଷ ପାଇଁ ଜମି ମଧ୍ୟ ନାହିଁ। ଆଜି ଶତାଧିକ ଜମାକାରୀ ବ୍ରହ୍ମପୁରରେ ପହଞ୍ଚି ବୈଦ୍ୟନାଥପୁର ଥାନାରେ ଠକେଇ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଏସ୍ଡିପିଓ ବିଷ୍ଣୁ ପ୍ରସାଦ ପତି ଆଦିବାସୀଙ୍କ ଅଭିଯୋଗକୁ ଗ୍ରହଣ କରିଥିଲେ, ତେବେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି କ୍ଷତିଗ୍ରସ୍ତ। ମାନ୍ୟତା ପାଇଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ହେଲେ ସେବା ନାହିଁ। ଏ ଘଟଣା ଦେଖିବାକୁ ମିଳିଛି କୋଟଗଡ଼ ବ୍ଲକ କନ୍ଧମାଳ ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁବର୍ଣ୍ଣଗିରିରେ। ଅଞ୍ଚଳବାସୀଙ୍କ ଅଭିଯୋଗ କି ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ଜଣ MBBS, ଆୟୁଷ ଡକ୍ଟର, ଫାର୍ମାସିଷ୍ଟ ଏବଂ ଷ୍ଟାଫ୍ ନର୍ସ ପୋଷ୍ଟିଂ ଥାଇ ସୁଦ୍ଧା ଗୋଟିଏ ଆୟୁଷ ଡକ୍ଟରରେ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର। ଲକ୍ଷ ଲକ୍ଷ ଟଙ୍କାର ଡାକ୍ତରୀ ସାମଗ୍ରୀ ଥାଇ ବି ରୋଗୀଙ୍କ କାମରେ ଆସୁନି। ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧା ହେଉଛନ୍ତି, ତେବେ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ସୁବର୍ଣ୍ଣଗିରିଠାରେ 10 କୋଟି ଗ୍ରାମ ପଞ୍ଚାୟତର ଜନସାଧାରଣମାନେ ଏକତ୍ରିତ ହୋଇ ସମସ୍ୟାର ସ୍ଥାୟୀ ସମାଧାନର ଆଲୋଚନା କରିଥିଲେ। ଖାଲି ସେତିକି ନୁହେଁ, ଅଞ୍ଚଳବାସୀଙ୍କ ସ୍ଥାୟୀ କରେଣ୍ଟ ନେଟୱାର୍କ, ରାସ୍ତା ଏବଂ ଏହିସବୁ ସମସ୍ୟା ଉପରେ ମଧ୍ୟ ଆଲୋଚନା କରିଥିଲେ। କଣ କୋଉ ବିଷୟରେ ଆଲୋଚନା? ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଯୋଉ ଆମର ଆଲୋଚନା ଚାଲିଛି, ଯେହେତୁ ଆମେ ଏଇ ଅଞ୍ଚଳରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥାଇ ମଧ୍ୟ ଆମେ ସ୍ୱାସ୍ଥ୍ୟର ସେବା ଉପଲବ୍ଧି କରିପାରୁନୁ। କିନ୍ତୁ ଆଇସି ଡାକ୍ତର ସବୁବେଳେ ସେ ଡାକ୍ତରଙ୍କର କାମ କରନ୍ତି, ତାକୁ କହିଲେ ବି ଆଉ କ'ଣ କରିବି, ମୋତେ ତ ଇନଚାର୍ଜ ଇଆଡ଼େ ପଠାଉଛନ୍ତି, ଆଉ ଇନଚାର୍ଜଙ୍କର କଥା ଯଦି ମୁଁ ମାନିବି ନାହିଁ ବୋଲେ ମୋର ଉପରେ କ'ଣ ଗୋଟେ ଲେଖିଦେବ, ସେଥିପାଇଁ ମୁଁ ଆଣିବାକୁ ବାଧ୍ୟତା ବୋଲି ସେ ଡାକ୍ତର କହୁଛନ୍ତି। ଆଗକୁ କ'ଣ କାର୍ଯ୍ୟପନ୍ଥା ନେବେ? ଆଗକୁ ଆଇନ ରାଜରାସ୍ତାରେ ଓହ୍ଲେଇବୁ, ନଚେତ ତ ଆଉ RTIରେ ମାଗିକି ଆମେ ଆଉ ଗୋଟେ ହାଇକୋର୍ଟ କରିବୁ। ବହୁଦିନର ଅଭିଯୋଗ ପରେ ବି ଅଭିଯୋଗ ଅଭିଯୋଗ ହୋଇ ରହିଗଲା। ବିଡ଼ିଓ ଉପଜିଲ୍ଲାପାଳ ତଥା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ଅଫିସର ମଧ୍ୟ ତଦନ୍ତ କରିବା ପାଇଁ ଗଲେ ନାହିଁ। କିନ୍ତୁ ବଡ଼ ଦୁଃଖର କଥା, କୌଣସି ତଥ୍ୟ ବା ଅଭିଯୋଗ କରାଯାଇଥିବା କାମକୁ ତଦାରଖ କରାଗଲା ନାହିଁ। ତେଣୁ ଅସନ୍ତୋଷ ହୋଇ ୱାର୍ଡ଼ ସଭ୍ୟମାନେ ଗ୍ରାମ ପଞ୍ଚାୟତକୁ ତାଲା ପକାଇ ଦେଇଛନ୍ତି। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁଥିଲା ବ୍ଲକ ଅନ୍ତର୍ଗତ ତାଳବାହାଲ ଗ୍ରାମ ପଞ୍ଚାୟତରେ। ବହୁଗୁଡ଼ିଏ ଯୋଜନା ଫାଇଲ୍ ମଧ୍ୟରେ ମାଧ୍ୟମରେ ରହି ସରିଯାଇଛି, କିନ୍ତୁ ତାହା କାମ ହୋଇନାହିଁ। ଅଭିଯୋଗ କରିଛନ୍ତି ୱାର୍ଡ଼ ସଭ୍ୟମାନେ। ଏଠାରେ ପ୍ରଶ୍ନ ଉଠୁଛି ଯେ ଅଭିଯୋଗ କରାଯାଇଥିବା କାର୍ଯ୍ୟଗୁଡ଼ିକ କାହିଁକି ଭଲ ଭାବରେ ତଦାରଖ କରାଯାଉନାହିଁ? ଏଠାରେ କାହାର ସ୍ୱାର୍ଥ ରହିଛି ବୋଲି କହିବା ସହ ଯେତେଦିନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ ସେତେଦିନ ପର୍ଯ୍ୟନ୍ତ ତାଲା ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। ଗତ 8 ମାସ 28-9 ଗୋଟେ ଅର୍ଜେଣ୍ଟ ମାନେ ତାଲବାହାଲ ପଞ୍ଚାୟତ ଦୁର୍ନୀତି ହେଉଛି ବୋଲିକିରି ସରପଞ୍ଚ ମାନେ ସେ କାର୍ଯ୍ୟନିର୍ବାହୀ ଅଫିସର ଉପରେ ଲେଖାପଢ଼ା ହେଲା। କଲେକ୍ଟରଙ୍କୁ ଦିଆଗଲା, ବିଡ଼ିଓଙ୍କୁ ଦିଆଗଲା, ଏସ୍ଡିଓଙ୍କୁ ଦିଆଗଲା, କୌଣସି ଲୋକ ଏତେବେଳେ ତ 2 ମାସ ହେଲାନି କୌଣସି ଜିନିଷ ନାଇଁ ଶୁଣିଲେ।
ନାଇଁ ଶୁଣିବାର ନାଇଁ ପଞ୍ଚାୟତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସବୁ ମେମ୍ବର ମାନେ ଗେଛନ୍ ଆସିକି ତାଲା ଦେଇଛନ୍ ଆଉ ପ୍ରଶାସନ ନେଇସାରିଲେ କାଣା ପ୍ରଶାସନ ମାନେ ସେଥିଲାଗି ବୁଝିବା କାଣା ଅଛେ ସେ ଜିନିଷଟା ନେଇକି ସେନ୍ ଆମେ ସମସ୍ତଙ୍କୁ ତ ଜଣାଲି ଆମେ ସବୁ ଆଜ୍ଞା ମାନକେ ଦେଲୁ ଆମର କଥା କୌଣସି ଲୋକ ନେଇ ଶୁଣିଲେ ସେଥିର୍ଲାଗି ଆମେ ତାଲା ଦେଇଛୁ କେତେ ଦିନ ତାଲା ଦେବ ଏଇଟା କଥା ସମାଧାନ କରବାର ତ ବିଡ଼ିଓକେ ଜଣାଇନୁ କଲେକ୍ଟରକେ ଜଣାଇନୁ ଆପ୍ଲିକେସନ୍ ସମସ୍ତ ଆଜ୍ଞାକୁ ଦେଇ ସାରିନୁ ହେଲେ କିଏ ଆମ କଥା ବୁଝିଲେନି କାରଣଟା କାଣା କାଣା ତାଲା ଦେଲେ ଏଥିପାଇଁ ତାଲବାହାଲ ପଞ୍ଚାୟତରେ ବହୁତ ଦୁର୍ନୀତି ହେଉଛି ସେଥିର୍ଲାଗି ତାଲା ଦେଇଛି ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର